ইয়ে গোটি প্রতারণার সরকার চলছে চবিশ বর্ষর সরকার এটি যাহা কুহা যায় তা এটি করা যায়নি তার প্রচার করা যায় এথিরে ইয়ে সরকার পিএচডি করেছেন আচন পূর্ণ যেতবে এম সি সি লাগু তা তাপূর্ যে ইনস্টাট ভোট নেবার তৎক্ষণাৎ আমি লাভদি ভোট নেবু এতে সরকার বিশ্বাস করতে ଭୋଟ ସରିଗଲେ ସବୁ ଭୁଲିଯାଆନ୍ତି ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆଳୁ ଏ ସିଜିନେ ଆଳୁ ଏ ସିଜିନେ ଚଳିତ ଆଜି ଯେଉଁ ଦିନ ଆଜି ଦିନରେ ଆଳୁ କେଜି ଆପଣ ଦେଖିଲେ ସପ୍ତାହ ଭିତରେ ଆଳୁ କେଜି ସାତ ଟଙ୍କାରୁ ଦଶ ଟଙ୍କା ବୃଦ୍ଧି ପାଇଛି ଆଳୁ କୁଆଡ଼େ ଗଲା ଆଗାମୀ ଦିନରେ ଆଳୁର ସ୍ଥିତି କ'ଣ ହେବ ତ ଏ ସରକାର ଆଳୁ ମିଶନ କଲା ଆଳୁ ପେଇ ପେରୁ ପଠାଇଲେ ଅଧିକାରୀମାନଙ୍କୁ ଆମର ଯେଉଁ ନଦୀ ଶଯ୍ୟା କୂଳରେ ଯେଉଁ ଆଳୁ ସବୁ ହେଉଥିଲା ମୁଁ ଆଜି ଆଳୁର ଦରଦାମ ବୁଝିଲା ପରେ ମୁଁ ଯେତେବେଳେ ଇନକ୍ୱାରି କଲି ମୁଁ ଆଚମ୍ବିତ ହେଲି ଆଳୁ ଆଉ ହେଉନି ଯେ ନଦୀ ଶଯ୍ୟା ଶୁଖିଯାଉଛି ପଠାରେ ଆଉ ହେଉନାହିଁ ଆଳୁ କିନ୍ତୁ ଆଳୁ ଆଜି ସପ୍ତାହ ଭିତରେ ଏଠି ଦଶ ସାତ ଟଙ୍କାରୁ ଦଶ ଟଙ୍କା ବଢ଼ିଛି ଆଗାମୀ ଦିନରେ ଆଳୁର ସ୍ଥିତି କ'ଣ ହେବ ଏ କଥା ମଧ୍ୟ ସରକାରର ଇଏ ପ୍ରତିଶ୍ରୁତିରୁ ଜଣାପଡ଼ୁଛି ଆଉ କୋଲ୍ଡ ଷ୍ଟୋରେଜ କହିଥିଲେ ମ୍ୟାନିଫେଷ୍ଟୋରେ କୋଲ୍ଡ ଷ୍ଟୋରେଜ କହିଥିଲେ ଆମେ ପ୍ରତି ବ୍ଲକରେ କରିବୁ ପୁଣି ଭାରତ ସରକାରଙ୍କର ଯେଉଁ ଟେକ୍ନୋଲୋଜି ଆଧାରିତ ଗ୍ରୀନ୍ ଚାମ୍ବର ତାକୁ ମଧ୍ୟ ୱେଷ୍ଟ ଦେବା ମାଧ୍ୟମରେ ସବୁ କଥାରେ ହୋଇଥିଲେ ହେଇଥାନ୍ତା ଗ୍ରୀନ୍ ଭେଜିଟେବୁଲ ଯେଉଁମାନେ ଚାଷ କରୁଛନ୍ତି ଗଣମାଧ୍ୟମରେ ଆମେ ଦେଖୁଛୁ କେଉଁଭଳି ଅକଥନୀୟ ଶିକାର ହେଉଛନ୍ତି ଦୁଃଖର ଦୁଃଖର ସୀମା ରହୁନାହିଁ ପରିଶ୍ରମ ହାଳଭଙ୍ଗା ପରିଶ୍ରମ କରି ଉତ୍ପାଦନ କଲାପରେ ସେ ଗାଈକି ଖୁଆଉଛନ୍ତି ଟମାଟୋ କେତେବେଳେ କୋବି ଖୁଆଉଛନ୍ତି କେତେବେଳେ ମୂଳା ଖୁଆଉଛନ୍ତି ଏ ଦୃଶ୍ୟ ଅବର୍ଣ୍ଣନୀୟ ଅତ୍ୟନ୍ତ ଦୁଃଖଦାୟକ ରାଜ୍ୟ ସରକାର ଇଏ ଗୋଟିଏ ଛୋଟିଆ କଥାରୁ କହିବେ ଆ ଭଳି ଶହ ଶହ ଉଦାହରଣ ଅଛି ତେଣୁ ଯାହା ପ୍ରତିଶ୍ରୁତି ଦିଅନ୍ତି ଯେଉଁ ମ୍ୟାନିଫେଷ୍ଟୋ କରନ୍ତି ତାକୁ କରନ୍ତି ନାହିଁ ନିର୍ବାଚନର ଏମ୍ସିସି ଲାଗୁ ହେବାର ମାସକ ପୂର୍ବରୁ सबू प्रतिश्रुति इनस्टांट केमती भोट ने योजना प्रस्तुत कर रखता